ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଏସ୍ ଏସ୍ ବି ଲେକ୍ଚରସିପ୍ରେ ଥିବା କ'ଣ ନା ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଏସ୍ ଏସ୍ ବି ପିଜିଟିର ସେକେଣ୍ଡ ପେପରରେ ପିଡିଏଫ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ପର୍ସନାଲ୍ ଯୋଗାଯୋଗ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଟେଲିଗ୍ରାମ ଗ୍ରୁପରେ, ତାହେଲେ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଜଏନ୍ ହୋଇଯାଆନ୍ତୁ। ଆଜି ଆମେ କ'ଣ ଦେଖିବା ନା ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳର ଆପଣଙ୍କ ସିଲାବସ୍ରେ ଅଛି 2, 15, 16, 34 ଛାନ୍ଦ ବିଷୟରେ। ଦେଖନ୍ତୁ, ଆଜି ଆମେ ଦ୍ୱିତୀୟ ଛାନ୍ଦଟି ଜାଣିବା। ରସକଲ୍ଲୋଳଟି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ସମ୍ପାଦିତ କରିଥିଲେ। 1925 ମସିହାରେ ପ୍ରକାଶିତ ହୋଇଥିଲା। ଏହା ରାଧାକୃଷ୍ଣ ଏବଂ ଗୋପୀକୃଷ୍ଣ ଲୀଳା ଆଧାରିତ ଗ୍ରନ୍ଥ। ଆପଣମାନଙ୍କର ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ରସକଲ୍ଲୋଳ କେଉଁ ଲୀଳା ଆଧାରିତ ଗ୍ରନ୍ଥ ବା ରାଧାକୃଷ୍ଣ ଗୋପୀକୃଷ୍ଣ କେଉଁ ଗ୍ରନ୍ଥ ଆଧାରିତ ଗ୍ରନ୍ଥ? ଆପଣମାନଙ୍କର କ୍ୱେଶ୍ଚନ୍ ଆସିପାରେ, ଆପଣମାନେ ମନେ ରଖିବେ। ଆଉ ଏଇ ଗ୍ରନ୍ଥର ଆରମ୍ଭରେ କମ୍ବୁ କଟକ। କମ୍ବୁ କଟକ କହିଲେ କ'ଣ ବୁଝିବା ନା ଆମେ ପୁରୀ ଧାମ ବିଷୟରେ ବୁଝିବା। ଆପଣମାନଙ୍କର ବି କ୍ୱେଶ୍ଚନ୍ ଆସିପାରେ, କମ୍ବୁ କଟକର ଅର୍ଥ କ'ଣ? ତାହେଲେ ପୁରୀ ଧାମ ବୋଲି ମନେ ରଖିବେ। ସେଇ କମ୍ବୁ କଟକର ନାୟକ ହେଉଛନ୍ତି ଆମର କିଏ ନା ସେଇ ଜୟ ଶ୍ରୀ ଜଗନ୍ନାଥ। ସେଇ ଜୟ ଶ୍ରୀ ଜଗନ୍ନାଥଙ୍କର ବନ୍ଦନା ପ୍ରଥମେ କରିଛନ୍ତି ଆମର ଦୀନକୃଷ୍ଣ ଦାସ ତା ଗ୍ରନ୍ଥର ଆରମ୍ଭରେ, ତାପରେ ଗ୍ରନ୍ଥଟି ଆରମ୍ଭ କରିଛନ୍ତି। ଏହି ଗ୍ରନ୍ଥଟି କ ବର୍ଣ୍ଣ ନିୟମରେ ରଚନା କରାଯାଇଛି। ଆଉ ଏହି ଗ୍ରନ୍ଥରେ 34 ଛାନ୍ଦ ବିଶିଷ୍ଟ। ପିଲାମାନେ ମନେ ରଖିବେ, ଏହି ଗ୍ରନ୍ଥଟି କେଉଁ ନିୟମରେ ରଚନା କରାଯାଇଛି ନା କ ନିୟମରେ ରଚନା କରାଯାଇଛି ଆଉ 34 ଛାନ୍ଦ ବିଶିଷ୍ଟ। ଆଉ ଏହା କ'ଣ ନା ଏହା ବୈଦର୍ଭୀ ରୀତିରେ ରଚନା କରାଯାଇଛି। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟା ମଧ୍ୟ ମନେ ରଖିବେ। ଦେଖନ୍ତୁ, ଆମେ ଦ୍ୱିତୀୟ ଛାନ୍ଦ ବିଷୟରେ ଜାଣିବା। ଦ୍ୱିତୀୟ ଛାନ୍ଦରେ ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣନା କରାଯାଇଛି। ଆପଣମାନେ ତ ସମସ୍ତେ ଜାଣିଥିବେ ଶ୍ରୀକୃଷ୍ଣ କିପରି ଜନ୍ମ ହେଲେ, ସେହି ବିଷୟରେ ଏହା ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ ନା ଏହା ଚୋଖୀ ଛାନ୍ଦରେ ରଚନା କରାଯାଇଛି ବୋଲି ମଧ୍ୟ ମନେ ରଖିବେ। ନା କାହିଁକି ଶ୍ରୀକୃଷ୍ଣ ଜନ୍ମ ହେଲେ? ନା ଧରଣୀ ମାତା ଯେତେବେଳେ କ'ଣ ହେଲେ ନା କଂସର ଅତ୍ୟାଚାରରେ ଅତିଷ୍ଠ ହୋଇଗଲେ, ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ, ସେତେବେଳେ କ'ଣ କଲେ ନା ନିଜର ଦୁଃଖର କଷ୍ଟକୁ, ବେଦନାକୁ ଯାଇକି ସେ ବ୍ରହ୍ମାଙ୍କ ପାଖରେ ଜଣାଇଲେ। ସେଠୁ ବ୍ରହ୍ମା କ'ଣ କହିଲେ ନା ବ୍ରହ୍ମା କହିଲେ କି ଯେତେବେଳେ ଯଦୁ ବଂଶରେ ଜନ୍ମଗ୍ରହଣ କରିବେ କିଏ ନା ସେଇ ଶ୍ରୀକୃଷ୍ଣ, ସେତେବେଳେ ସେ କ'ଣ କରିବେ ନା କଂସ ଆଉ ଅନ୍ୟ ଅସୁରମାନଙ୍କର ପ୍ରାଣ ନାଶ କରିବେ ଏବଂ କ'ଣ କରିବେ ନା ଗୋପକେଳି କରିବେ। କବି କହିଛନ୍ତି, ଯେତେବେଳେ କଳା ମେଘର ବିଜୁଳି କ'ଣ ହୁଏ ନା ଚମକିଥାଏ, ସେଇଭଳି ଦେବକୀ ନନ୍ଦନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ସେତେବେଳେ କ'ଣ ହେଇଛି ନା ସାରା ପୃଥିବୀରେ ଅପୂର୍ବ ଶୋଭା ବଦଳି ହେଇଯାଇଛି ବା ଅପୂର୍ବ ଶୋଭାରେ ପରିଣତ ହୋଇଯାଇଛି। କୃଷ୍ଣ କ'ଣ କରିଛନ୍ତି ନା ବାଳମୁକୁନ୍ଦ ରୂପ ଧାରଣ କରିଛନ୍ତି। ଧାରଣ କରିସାରିଲା ପରେ ବସୁଦେବ କ'ଣ କରିଛନ୍ତି ନା ଶ୍ରୀକୃଷ୍ଣଙ୍କୁ ନେଇକି ଯମୁନା ନଦୀ ପାର ହୋଇଛନ୍ତି। ଆଉ ଯମୁନା ନଦୀ ପାର ହୋଇକି ନନ୍ଦଙ୍କ ଘରେ ତାଙ୍କୁ ଛାଡ଼ି ଦେଇ ଆସିଛନ୍ତି। ଆଉ ନନ୍ଦଙ୍କ ଘରେ ହୋଇଥିଲେ କିଏ ନା ଯୋଗମାୟା। ଆପଣମାନଙ୍କର ଯଦି ମୋ କ୍ୱେଶ୍ଚନ୍ ପଡ଼େ, ନନ୍ଦଙ୍କ ଘରୁ କାହାକୁ ବସୁଦେବ ଆଣିଥିଲେ, ତାହେଲେ ମନେ ରଖିବେ ଯୋଗମାୟାଙ୍କୁ ଆଣିଥିଲେ। ସେ ଯୋଗମାୟାଙ୍କୁ ଧରିକି କେଉଁଠି ଫେରି ଆସିଲେ? ପୁଣି ମଥୁରା କାରାଗାରକୁ ଫେରି ଆସନ୍ତି। ସେଇ ଯେଉଁ କଂସର ଖଳ ଚରିତ୍ରକୁ ବର୍ଣ୍ଣନା କରି କବି କ'ଣ ରଚନା କରିଛନ୍ତି, ଆପଣମାନେ ଦେଖନ୍ତୁ। କର୍ପୂର ଚନ୍ଦନ ଦେଇ ରସୁଣ ରୁପିଲେ ନେଇ, କେତେବେଳେ ଛାଡ଼ଇ କୁତ୍ସିତ ବାସନା। କୁଟିଳ ଦୁଷ୍ଟ ନାସ୍ତିକ ମହାପାପୀ ଅବିବେକ, ଲୋକଙ୍କ ପ୍ରକୃତି ଏଇ ପ୍ରକାରେ ସିନା। କୁକିଳ ବଚନ ମଧୁର କରଇ ବିଯୋଗୀ ଜନମନ ବିଧୁର। କ'ଣ ନା ଯେତେବେଳେ ଆମେ ଯଦି ଗୋଟେ କୁଟିଳ ଲୋକ, କୁତ୍ସିତ ଲୋକ, ଖରାପ ଲୋକ ପାଖରେ ଯାଇକି ଆମେ କୁକିଳ କଥା କହିବା ବା ଭଲ କଥା କହିବା, ତାହେଲେ ସେ ଶୁଣିବନି। ସେଇଭଳି କର୍ପୂର ଚନ୍ଦନ ଦେଇକି ବା ସୋରିଷ ତେଲରେ ରସୁଣ ଆମେ ଦେଇକି ଯାଇକି ଲିପିଲେ କ'ଣ ହେବ ନା ଜଣଙ୍କର କୁତ୍ସିତ ବା ତାହାର କୁତ୍ସିତ ଭାବନା ଯିବନି। କାହାର କୁତ୍ସିତ ଭାବନା ଯିବନି ବା କୁତ୍ସିତ ବାସ୍ନା ଯିବନି? କାହାର ନା କର୍ପୂରର କେବେ କୁତ୍ସିତ ବାସ୍ନା ଯିବ ନାହିଁ। ଆଉ ରସୁଣକୁ ଯେତେ ଆମେ ସୋରିଷ ତେଲ ଦେଇକି ଫୁଟେଇଲେ ମଧ୍ୟ ସେ କ'ଣ ହେବ ନା ରସୁଣର ବାସ୍ନା କେବେ ଯିବନି। ସେଇଭଳି କୁଟିଳ ଲୋକ ଯେଉଁମାନେ ବା ମହାପାପୀ, ଅବିବେକୀ, ଦୁଷ୍ଟ ନାସିକ ଲୋକ ଯେଉଁମାନେ, ସେମାନେ କ'ଣ ନା ତାଙ୍କୁ ଯେତେ ବି ମଧୁର ବଚନ କୁଇଲି ଭଳିଆ କହିଲେ ତାଙ୍କୁ କ'ଣ ହେବ ନା ତାଙ୍କୁ ବିଷ ଭଳି ଲାଗିବ। ଏଇ କଥା କିଏ କହିଛନ୍ତି ନା କବି ଦୀନକୃଷ୍ଣ ଦାସ କଂସର ଚରିତ୍ରକୁ ନେଇକି ବର୍ଣ୍ଣନା କରିଛନ୍ତି। କଂସ ବସୁଦେବଙ୍କର କ'ଣ କଲା ନା କଥାକୁ ବିଶ୍ୱାସ କଲା ନାହିଁ। ବିଷ୍ଣୁ ମାୟା ଭାରି କୁଟିଳ। ସେଥିପାଇଁ କ'ଣ କଲା ନା, ସେ ଅତୀତରେ ସେ ଏପରି ଅନେକ ଦୁଷ୍ଟ ଦୁଷ୍ଟକୁ ନାଶ କରିଛନ୍ତି। ତେଣୁ କଂସ ଝିଅଟିଏ ହୋଇଥିଲେ ମଧ୍ୟ ମାରିବାକୁ ଆଦେଶ ଦେଲା। ଦେଖ, ଦୁଷ୍ଟ ମାୟା, ଦୁଷ୍ଟ ଯିଏ କ'ଣ ନା, ସେ ଦେଖିଲା ଯେ ବସୁଦେବଙ୍କର ଗୋଟେ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଛି, କିନ୍ତୁ ସିଏ କ'ଣ କହିଛି ନା, ସେଇ କନ୍ୟା ସନ୍ତାନକୁ ମାରିଦେବା ପାଇଁ ମଧ୍ୟ ସେ ଅସୁରମାନଙ୍କୁ ଆଦେଶ ଦେଇଛି। ସେ କହିଛି ଅସୁରମାନଙ୍କୁ ଯାଇକି ପଥରରେ କଚାଡ଼ି ମାରିଦେବା ପାଇଁ। କିନ୍ତୁ ଯେତେବେଳେ ଅସୁରମାନେ କ'ଣ କରିଛନ୍ତି ନା, ସେ ଯୋଗମାୟାକୁ ପଥରରେ କଚାଡ଼ି ଦେଇ ମାରିଦେବା ପାଇଁ ଯାଇଛନ୍ତି, ସେତେବେଳେ ସେ ଶୂନ୍ୟରେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ତାର ସେଇ ସମୟରେ କଂସ ଜାଣିପାରିଛି ଯେ ମୋର କାଳ ସମୟ ଉପସ୍ଥିତ ହେଇଗଲାଣି। ସେ କଥା ସେ ଜାଣିପାରି ଅସୁରର ଅସୁରଙ୍କୁ, ସମସ୍ତ ଅସୁରକୁ କ'ଣ କହିଛି ନା, କହିଛି ଯେ କୋମଳମତି ଶିଶୁ ଯେଉଁଠି ଦେଖିବ ସେଇଠି ମାରିଦେବାକୁ ସେ ଆଦେଶ ଦେଇଛି। ଆଉ ସେଇଭଳି ଗୋପପୁରରେ ଶ୍ରୀକୃଷ୍ଣ ଜନ୍ମ ପାଇଁ ଖୁବ୍ ଆନନ୍ଦ ଉତ୍ସବ ଚାଲିଛି। ଆଉ ତାପରେ କବି ରାମକୃଷ୍ଣଙ୍କର ଜନ୍ମ ଉତ୍ସବ ଦୃଶ୍ୟକୁ ଯିଏ ଦେଖିବ ସେ ବୈକୁଣ୍ଠ ପ୍ରାପ୍ତି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି। ଆଉ ଏଇ ଦ୍ୱିତୀୟ ଛାନ୍ଦଟି ମୋଟ 20 ପଦଟି, 20ଟି ପଦରେ ବର୍ଣ୍ଣନା କରାଯାଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତେ ପିଲାମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଆମେ ପର କ୍ଲାସ୍ରେ ଆମେ ଜାଣିବା 15 ଛାନ୍ଦ ବିଷୟରେ। ଧନ୍ୟବାଦ।